Hello friends, welcome to An Academy. On the eve of Gandhi Jayanti, so there is a slight change in our schedule. So in this class we are going to discuss your Mahatma Gandhi. Okay, so Mahatma Gandhi ko bishay re ami apan ko discussion kariba ei class re jodi ki apan manako kafi bhal lagibo kafi help rahibo ame tike Gandhi ko pare aji discussion apan ko kariba fine. So first of all मुझ वेलकम कर समस्त को जो मैंने आप लाइव आपंको लाइव आप जॉइन कर समस्त को मुझे वेलकम कर फर्स्ट ऑफ ऑल एंड जो मैंने आप देखी पार्टी मतलब रेस्पॉन्स आप दिखाँ सो दैट वी कैन बिगिन आवर क्लास वी कैन बिगिन आवर सेशन एंड आपने लिंक भी शेयर करेंगे सो आज डिस्कशन आम गांधी उपर रखा इन द मीन टाइम लेट मी एक्सप्लेन अबाउट योर अन एकेडमी मो अन एकेडमी विषय किसी आप रखे सो अन एकेडमी हूँ आप इंडिया लार्जेस्ट लर्निंग प्लेटफॉर्म सो ओडिशा जब देखिए आपशार भी सब लार्जेस्ट ई लर्निंग प्लेटफॉर्म हूँ अन एकेडमी जो थे टॉप ओडिशा टॉप एंड एक्सपीरियंस एजुकेटर्स मैंने आपको गाइड कर तो से हेल्प नहीं आप निज निज एग्जाम प्रिपेरेशन करेंगे एथेरे बहुत टॉप एंड एक्सपीरियंस एजुकेटर्स मैंने आपंकर रही तो से गाइड कर ओपीएससी प्रीलिम्स मेन्स ऑप्शनल ओसीएस एएसओ ओएमसी सब एग्जाम आपको गाइड कर तो से हेल्प नहीं आप निजर निज एग्जाम प्रिपेरेशन करेंगे देन एथेरे वेरियस बैच कोर्स आप सब थाए वेरियस वेरियस बैच कोर्स आपको रही है तो आपने बैच भी जॉइन करें बैच रो फायदा मत आपको उठे पारे तो वेरियस वेरियस जमी देखुं आप ओएमसी एएसओ वेरियस वेरियस बैच आप सब आसे सो जॉइन करेंगे सब मैसेज बैच आप स्टार्ट हो तो सब नुआ नुआ बैच आप स्टार्ट हुए सब मंथ्रे तो जो मैंने आप मंथ में नाक चाहते सब्सक्रिप्शन तो आप सब्सक्रिप्शन नहीं पारे तो ये इंडिविजुअल कोर्स भी थे मोर मैक्सिमम आपको इंडिविजुअल कोर्स मिले जो एग्जाम काफी हेल्पफुल आप रही देन आप टेस्ट सीरीज भी आप अवेल करेंगे टेस्ट सीरीज भी काफी आपको हेल्पफुल हम एंड एग्जाम ओरिएंटेड क्वेश्चन आप प्राक्ट कराए देन आप लाइव क्लास फीचर्स आपको रोचे अनलिमिटेड एक्सेस थर जब आप कोर्स नौ सब्सक्रिप्शन नौते आप अनलिमिटेड एक्सेस आप रही है एंड ओडिशा टॉप एजुकेटर्स मैं आपने एक्सपीरियंस गाइडेंस आपके देन आप सिलेबस एग्जस्टिव कवरेज आपकी देन रेगुलर डाउट क्लियरिंग सेशन थाए प्लस स्टडी मटेरियल पीडीएफ फॉर्मेट डाउनलोड करेंगे प्लस आंसर राइटिंग सेशन भी थाए मेंटरशिप गाइडेंस प्रोग्राम थाए लाइव टेस्ट सीरीज आपए जो मैंने सब्सक्रिप्शन नहीं ना सब्सक्रिप्शन नहीं पारे नो कॉस्ट ईएमआई रो ऑप्शन अवेल करी 12 मंथ सब्सक्रिप्शन ना 525 24 मंथ सब्सक्रिप्शन ना 300 अराउंड योर 500 300 आपको पड़ो व्हाइल टेकिंग योर सब्सक्रिप्शन यू कैन अप्लाई माय रेफरल कोड दैट इज अ पुरुषोत्तम लाइफ ओके तो आपने पुरुषोत्तम लाइफ मो कोड आप यूज करेंगे एंड आपने अवेल आप करेंगे हेलो एवरीवन दोज हु आर जॉइनिंग दिस क्लास एवरी गुड मॉर्निंग टू ऑल ऑफ यू समस्त निज निज रिस्पॉन्स और रिप्लाई आप दे दिखाँ सो दैट वी कैन बिगिन अवर सेशन आज टॉपिक हूँ आप गांधी जयंती सो गांधी जयंती उपलक्षे आज टॉपिक हूँ आप महात्मा गांधी जेहेतु गांधी जयंती बर्तमान आज आम ऑब्जर्व करूचे तो से महात्मा गांधी के टी आप डिस्कशन रखा फाइन तो फर्स्ट ऑफ ऑल आप देखो जदि बापू कथ आप स्टार्ट करवा सो बापूर फर्स्ट ऑफ ऑल बर्थ एनिवर्सरी आप मन रखा दरकार दैट इज योर अक्टोबर 2 यार ईयर ईयर उपर क्वेश्चन आपको पचारे सो दैट इज योर 1869 ओके मन रखते समस्ते ईयर हूँ आप 1869 बापू जन्मग्रहण करती ओरिजिनल ना हूँ आप मोहनदास करमचंद गांधी बापा ना हूँ आप करमचंद गांधी और माँ का ना हूँ आप पुतली बाई सो देखी पड़ते समस्ते ये मेनसन मुझे सो फादर का ना हूँ आप करमचंद गांधी और माँ का ना हूँ आप दैट इज योर पुतली बाई मन रखिपर बापू आम भल पाई बापू बोली आम संबोधन आपूँ आप गांधीजी कहुए सुभाष बोस फादर ऑफ नेशन आप कहते राइट तो मोहनदास करमचंद गांधी आप करमचंद गांधी और पुतली बाई ठारू जन्मग्रहण से करती जो जन्मग्रहण करती अक्टोबर 2 रे मन रखापी आम आप गांधी जयंती ऑब्जर्व करूँ और देहांत को मन रखापी आम मार्टियर्स डे आप ऑब्जर्व करूँ तो आम देखा यूएन आप यूनाइटेड नेशंस ऑर्गेनाइजेशन सी आप गांधी जयंती को इंटरनेशनल नॉन वायलेंस डे हिसाब से आप पालन करी किसीटा इंपोर्टेंट टाइटल जहाँ गांधी पाई पर एग्जाम क्वेश्चन सब पचारे जमीक महात्मा सेंट टाइटल सेंट टाइटल तुमको किए देते रवींद्रनाथ टैगोर आपको देते ठीक अच्छे रवींद्रनाथ टैगोर आप सेंट टाइटल देते महात्मा गांधी गुरुदेव टाइटल आपको देते
ମଲଙ୍ଗ ବାବା ନଙ୍ଗା ଫାକିର ବା ୟୋର୍ ନେକେଡ୍ ସେନ୍ଥ ଇଏ ଟାଇଟଲ୍ ଆପଣଙ୍କର ଦିଅନ୍ତି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର୍ର କବାଲିଜ୍ ମାନେ ସେମାନେ ଆପଣଙ୍କର ଦିଅନ୍ତି ମହାତ୍ମା ଗାନ୍ଧୀଙ୍କୁ ମଲଙ୍ଗ ବାବା ନଙ୍ଗା ଫାକିର ବା ନେକେଡ୍ ସେନ୍ଥ ଦେନ୍ ୱିନଷ୍ଟନ୍ ଚର୍ଚ୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ ଆପଣଙ୍କର ଇଣ୍ଡିଆନ୍ ଫକିର ବା ଟ୍ରେଟର୍ ଫକିର୍ର ଟାଇଟଲ୍ ଆପଣଙ୍କୁ ଦିଅନ୍ତି ଏ କୋଶ୍ଚିନ୍ସ ଆପଣଙ୍କୁ ପଚାରିଛି ମନେ ରଖିଥାନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ ହାଫ୍ ନେକେଡ୍ ସେଣ୍ଟ ଟାଇଟଲ୍ ହାଫ୍ ନେକେଡ୍ ସେଣ୍ଟ ଟାଇଟଲ୍ କିଏ ଆପଣଙ୍କୁ ଦେଇଥିଲେ ସୋ ଇଟ୍ ୱାଜ୍ ଆକ୍ଚୁଆଲି ଗିଭେନ୍ ବାଇ ୟର୍ ଫ୍ରାଙ୍କ୍ ମୋର୍ସ ଓକେ ମନେ ରଖିଥାନ୍ତୁ ହାଫ୍ ନେକେଡ୍ ସେଣ୍ଟ ଟାଇଟଲ୍ ଇଟ୍ ୱାଜ୍ ଗିଭେନ୍ ବାଇ ୟର୍ ଫ୍ରାଙ୍କ୍ ମୋର୍ସ ରାଷ୍ଟ୍ରପିତା ଦ ଫାଦର୍ ଅଫ୍ ଦ ନେସନ୍ ଇଟ୍ ଇଜ୍ ଦ ଟାଇଟଲ୍ ଗିଭେନ୍ ବାଇ ୟର୍ ସୁଭାଷ ଚନ୍ଦ୍ର ବୋଷ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ରାଷ୍ଟ୍ରପିତାର ଟାଇଟଲ୍ ଆପଣଙ୍କୁ ଦେଇଥିଲେ ରାଇଟ୍ ଯଦି ଆମେ କିଛିଟା ଇମ୍ପୋର୍ଟାଣ୍ଟ ବୁକ୍ସ ଉପରକୁ ଆସିବା ଯେଉଁଟାକି ଏକ୍ଜାମ୍ ଉପରେ ଆପଣଙ୍କୁ ପଚାରେ ୟା ହ୍ୟାଲୋ ଶ୍ରବଣ ଗୁଡ଼୍ ମର୍ଣ୍ଣିଂ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଉପରେ ଆସିବା ଦେନ୍ ହେଉଛି ଆପଣଙ୍କ ହିନ୍ ସ୍ୱରାଜ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ସତ୍ୟାଗ୍ରହ ଇନ୍ ସାଉଥ୍ ଆଫ୍ରିକା ଆବାଉଟ୍ ହି ସ୍ଟ୍ରଗଲ୍ ଦେୟାର୍ ହିନ୍ ସ୍ୱରାଜ ଅର୍ ଇଣ୍ଡିଆନ୍ ହୋମ୍ ରୁଲ୍ ମଧ୍ୟ ଆପଣ ଲେଖିଛନ୍ତି ହି ଅଲ୍ସୋ ରୋଟ୍ ଏକ୍ସଟେନ୍ସିଭ୍ଲି ଅନ୍ ୟର୍ ଭେଜିଟେରିଆନିଜମ୍ ଡାଏଟ୍ ଦେନ୍ ଆପଣଙ୍କ ହେଲ୍ଥ ରିଲିଜନ୍ ସୋସିଆଲ୍ ରିଫର୍ମ ସିଟିସି ସୋ ଗାନ୍ଧୀ ୟୁଜୁଆଲି ରୋଟ୍ ଇନ୍ ୟର୍ ଗୁଜୁରାତି ବଟ୍ ପରବର୍ତ୍ତୀ ଅବସ୍ଥାରେ ତାକୁ ହିନ୍ଦୀ ଆଣ୍ଡ ଇଂଲିଶର ଟ୍ରାନ୍ସଲେସନ୍ ଏବେ ରିଭିଜନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ ତ ବୁକ୍ରେ ଆପଣମାନେ ମନେ ରଖିଥାନ୍ତୁ ଇଏ ହେଉଛି ଆପଣଙ୍କ ଓପିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୁକ୍ସ ଉପରେ କୋଶ୍ଚିନ୍ସ ଆପଣଙ୍କ ପଚାରେ ତ ଆପଣମାନେ ମନେ ରଖିଥାନ୍ତୁ ଆଟ୍ଲିଷ୍ଟ ଏଇ ଦୁଇଟା ଦ୍ୟାଟ୍ ଇଜ୍ ୟର୍ ହିନ୍ ସ୍ୱରାଜ ଓକେ ସୋ ଦ୍ୟାଟ୍ ଇଜ୍ ୟର୍ ହିନ୍ ସ୍ୱରାଜ ଆଣ୍ଡ ୟୋର୍ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରମ୍ ୟର୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ୟା ହ୍ୟାଲୋ ଶ୍ରବଣ ହ୍ୟାଲୋ ଦେବସ୍ମିତା ଗୁଡ଼୍ ମର୍ଣ୍ଣିଂ ଦେନ୍ ଆଉ କିଛି ଆମେ ଲିଟେରାରୀ ୱାର୍କ କଥା ଆପଣ ଦେଖିବା ଯଦି ଆଉ କିଛି ଲିଟେରାରୀ ୱାର୍କ କଥା ଦେଖିବା ଦେନ୍ ଆପଣଙ୍କ ଓପିନିଅନ୍ ଇଟ୍ ଇଜ୍ ଅଲ୍ସୋ ଓପିନିଅନ୍ ବି ଆପଣଙ୍କ ଗାନ୍ଧୀଙ୍କର ଇଣ୍ଡିଆନ୍ ଓପିନିଅନ୍ ଆପଣମାନେ ସବୁ ଜାଣିଥିବେ ଓକେ ଦେନ୍ ହେଉଛି ଆପଣଙ୍କ ହରିଜନ ଦେନ୍ ହେଉଛି ଆପଣଙ୍କ ୟଙ୍ଗ୍ ଇଣ୍ଡିଆ ଦେନ୍ ହେଉଛି ଆପଣଙ୍କ ନବଜୀବନ ଭେରି ଭେରି ଇମ୍ପୋର୍ଟାଣ୍ଟ ତାକୁ ଆପଣ ମନେ ରଖିଥାନ୍ତୁ ଗାନ୍ଧୀ ଯେଉଁଥିରେ କି ଆପଣଙ୍କ ଏଡିଟର୍ ରୋଲ୍ ଆପଣ ପ୍ଲେ କରିଥିଲେ ଗାନ୍ଧୀ ଆପଣଙ୍କର ଏସବୁ ଲିଟେରାରୀ ୱାର୍କରେ ଆପଣ ଆସୋସିଏଟ୍ ଥିଲେ ଇଏ ଗୋଟେ ଏକ୍ଜାମ୍ର ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାଇନ୍ ଲିଟେରାରୀ ୱାର୍କ ଉପରେ କୋଶ୍ଚିନ୍ ଆପଣଙ୍କ ଆସେ ବୁକ୍ର କୋଶ୍ଚିନ୍ସ ଆପଣଙ୍କ ଆସେ ସୋ ଇଣ୍ଡିଆନ୍ ଓପିନିଅନ୍ ମନେ ରଖିବେ ହରିଜନ ମନେ ରଖିବେ ନବଜୀବନ ମନେ ରଖିବେ ଫାଇନ୍ ୟଙ୍ଗ୍ ଇଣ୍ଡିଆ ମନେ ରଖିବେ ଦେନ୍ ଯଦି ଆପଣ ଦେଖିବେ ଆପଣଙ୍କ ଇଭେଣ୍ଟସ୍ ଅଫ୍ ୟର୍ ଗାନ୍ଧୀଜୀ 1869 ଯେତେବେଳେ ସେ ଜନ୍ମଗ୍ରହଣ କରନ୍ତି 1869 ଯେତେବେଳେ ସେ ଜନ୍ମଗ୍ରହଣ ଆପଣ କରନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ ଯାହାକୁ ଆପଣମାନେ ଗାନ୍ଧୀ ଜୟନ୍ତୀ ଆଜି ଆମେ ଗାନ୍ଧୀ ଜୟନ୍ତୀ ଆପଣଙ୍କୁ ଅବଜର୍ଭ ଆମେ କରୁଛେ ସୋ 1883 ତାଙ୍କର ବାହାଘର ଆପଣଙ୍କୁ ହୁଏ କସ୍ତୁରବା ମାକାନ୍ଜୀଙ୍କ ସହିତ ଓକେ ସୋ ହି ୱାଜ୍ ଆଟ୍ ଦ ଏଜ୍ ଅଫ୍ ୟର୍ 13 ଯେତେବେଳେ ତାଙ୍କ ମ୍ୟାରେଡ଼୍ ଆପଣଙ୍କ ମ୍ୟାରେଜ୍ ଯେତେବେଳେ ତାଙ୍କର ହୁଏ ପରବର୍ତ୍ତୀ ଅବସ୍ଥାରେ 1888 ରୁ 1891 ସେ ଆପଣଙ୍କୁ ଯାଇକି ଲଣ୍ଡନରେ ଲ ପଢ଼ିକି ଆପଣଙ୍କୁ ଆସନ୍ତି ରାଇଟ୍ ତାଙ୍କୁ କିଛି ଗୋଟେ କେସ୍ ଆପଣଙ୍କୁ ମିଳେ ସେ ଇଣ୍ଡିଆରେ ଏତେ ସକ୍ସେସଫୁଲ୍ ଆପଣଙ୍କୁ ହୁଅନ୍ତିନି ତାଙ୍କୁ ଇଣ୍ଡିଆରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ବହୁତ ଆପଣଙ୍କୁ କଷ୍ଟ ହୁଏ ସୋ 1893 ଆପଣ ବହିରେ ଦେଖିବେ 1893 ଏବଂ 1898 ଯେଉଁଥିରେ କି ଆପଣ ଦାଦା ଅବଦୁଲ୍ଲା ଆପଣଙ୍କୁ ତାଙ୍କୁ ଡାକନ୍ତି ଠିକ୍ ଅଛି ତ 1893 ଆପଣଙ୍କ କ'ଣ କରନ୍ତି ନା ଗାନ୍ଧୀ ଆପଣଙ୍କର ସାଉଥ୍ ଆଫ୍ରିକାକୁ ଆପଣଙ୍କର ଯାଆନ୍ତି ଏବଂ 1893 ଇଏ ଗୋଟେ ଫେଜ୍ ଆପଣଙ୍କର 1893 ରୁ 1915 ଯେଉଁଠିକି ଗାନ୍ଧୀ ଆଜ୍ ଏ ଲୟର୍ ଭାବରେ ଆପଣଙ୍କ ସାଉଥ୍ ଆଫ୍ରିକାରେ କାମ କରନ୍ତି ଠିକ୍ ଅଛି ସୋ ଗାନ୍ଧୀ ଆପଣଙ୍କର ଲୟର୍ ଭାବରେ ସାଉଥ୍ ଆଫ୍ରିକାରେ କାମ କରନ୍ତି 1913 କ୍ୟାରିଜ୍ ଆଉଟ୍ ହିଜ୍ ଫାଷ୍ଟ ନନ୍ ଭାଓଲେଣ୍ଟ ଆକ୍ସନ୍ ଦ୍ୟାଟ୍ ଇଜ୍ ଅ ଟ୍ରାନ୍ସଭାଲ୍ ମାର୍ଚ୍ଚ ଏ ପ୍ରୋଟେଷ୍ଟ ଏଗେନ୍ସ ଦ ବ୍ୟାନ୍ ଅନ୍ ଦ ଇଣ୍ଡିଆନ୍ ଇମିଗ୍ରେସନ୍ ତ ଫାଷ୍ଟ ଅଫ୍ ଅଲ୍ ଯଦି ଆପଣ ଦେଖିବେ ଯେଉଁ ମୁମେଣ୍ଟ ଆପଣଙ୍କ ଷ୍ଟାର୍ଟ ଆପଣ ହୁଏ ଫାଷ୍ଟ ଅଫ୍ ଅଲ୍ ଇନିସିଆଲି ଯେତେବେଳେ ଫେଜ୍ରେ ସେ ଯାଆନ୍ତି ଗାନ୍ଧୀ ଆଗତ ସେ ଆପଣଙ୍କ ଲୟର୍ର ଭୂମିକା ହିଁ ପ୍ଲେ ଆପଣ କରନ୍ତି 1898 ମେନ୍ଲି ଆମେ ଦେଖିବା ଆପଣଙ୍କର ମଡରେଟ୍ ଫେଜ୍ ଆପଣଙ୍କ ଷ୍ଟାର୍ଟ ହୁଏ ଗାନ୍ଧୀଙ୍କର ଦୁଇଟା ଫେଜ୍ରେ ଆପଣଙ୍କର ଦେଖିବେ ଷ୍ଟ୍ରଗଲ୍ ଆପଣଙ୍କର କରନ୍ତି ଗୋଟେ ହେଉଛି ଆପଣଙ୍କ ମଡରେଟ୍ ଫେଜ୍ ଏବଂ ଆଉ ଗୋଟେ ଆପଣଙ୍କ ପାସିଭ୍ ରେଜିଷ୍ଟାନ୍ସ ବା ଯାହାକୁ ଆପଣ ସତ୍ୟାଗ୍ରହ ଫେଜ୍ ବୋଲି ଆପଣ କହୁଛନ୍ତି ତ ଇନିସିଆଲି ଫାଷ୍ଟ ଫେଜ୍ରେ ସେ ଆପଣ ଲୟର୍ର କାମ କରନ୍ତି ଏବଂ ସିଏ ଗଭର୍ଣ୍ଣମେଣ୍ଟକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ପ୍ରେୟାର କରନ୍ତି ପିଟିସନ୍ ଦିଅନ୍ତି ଠିକ୍ ତ ରିକ୍ୱେଷ୍ଟ କରନ୍ତି ଯେ ଯେଉଁ ଇଣ୍ଡିଆନ୍ମାନଙ୍କର ଯେଉଁ ସବୁ ଦୁଃଖ ଦରିଦ୍ର ଯେଉଁ ଯନ୍ତ୍ରଣା ରହିଥିଲା ସେହି ସମୟରେ ତ ସେହି ସମୟରେ ତାକୁ ଆପଣଙ୍କର ସେ ଭାବୁଥିଲେ ଯେ ବ୍ରିଟିଶର୍ସଙ୍କୁ ମାନେ ଯଦି ମୁଁ କହିବି ତାହେଲେ ଏସବୁ ଜିନିଷର ମାନେ ସଲ୍ୟୁସନ୍ସ ଆପଣଙ୍କୁ ଆସିପାରିବ ଯେଉଁଥିପାଇଁ କି ସେ ଆପଣଙ୍କ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଏବଂ ଇଣ୍ଡିଆନ୍ ଓପିନିଅନ୍ର ସ୍ଥାପନ ଆପଣ କରିଥିଲେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଆପଣଙ୍କର ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ଇଣ୍ଡିଆନ୍ ଓପିନିଅନ୍ ହେଉଛି ଆପଣଙ୍କ ଗୋଟେ ପେପର୍ ଯେଉଁଥିରେ କି ସେ ଆପଣଙ୍କ ଆୱେର୍ନେସ୍ କ୍ରିଏଟ୍ କରିବା ପାଇଁ ଆପଣ ଷ୍ଟାର୍ଟ କରିଥିଲେ ଗାନ୍ଧୀଜୀ ବୁଝିପାରୁଛନ୍ତି ସମସ୍ତେ ଷ୍ଟୋରୀ ଭଳିଆ ଆମେ ପଢ଼ୁଛେ ଟିକେ ଇନ୍ଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି ଆପଣ ମନେ ରଖିଥାନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନ୍ 1913 କ୍ୟାରେଜ୍ ଆଉଟ୍ ଇଜ୍ ଫାଷ୍ଟ ନନ୍ ଭାଓଲେଣ୍ଟ ଆକ୍ସନ୍ ଦଟ୍ ଇଜ୍ ଦ ଟ୍ରାନ୍ସଭାଲ୍ ମାର୍ଚ୍ଚ ଏ ପ୍ରୋଟେଷ୍ଟ ଏଗେନ୍ସ ଦ ବ୍ୟାନ୍ ଅନ୍ ୟର୍ ଇଣ୍ଡିଆନ୍ ଇମିଗ୍ରେସନ୍ ତ ସେତେବେଳେ ଆପଣ କ'ଣ ହୁଏ ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସେମାନେ ଆପଣ ଇସ୍ୟୁ କରୁଥିଲେ ଓକେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ 1906 କଥା ଥିଲା ତ ସେତେବେଳେ ଆପଣ କ'ଣ ହୁଏ ନା ଆପଣ ଯଦି ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଆପଣ ଯିବେ ସବୁବେଳେ ଗୋଟେ କମ୍ପଲସରି ଗୋଟେ ପିସ୍ ଅଫ୍ ପେପର୍ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ ବୁଝିପାରିଲେ ତ ସେଇଟାକୁ ଆପଣଙ୍କର ଏମାନେ ଗାନ୍ଧୀ ଆପଣଙ୍କୁ ପ୍ରୋଟେଷ୍ଟ ଆପଣ କରନ୍ତି ତ ଏଇଟା ହେଉଛି ଆପଣଙ୍କୁ ଦେଖିବାକୁ ମିଳିବ ଆଫ୍ଟର ୟୁ 1996 ଯେତେବେଳେ ମୁଁ ସତ୍ୟାଗ୍ରହ ମୁମେଣ୍ଟ କହୁଛି ବା ପାସିଭ୍ ରେଜିଷ୍ଟାନ୍ସ ମୁମେଣ୍ଟ କହୁଛି ଯେଉଁଟାକି ଗାନ୍ଧୀ ଆପଣଙ୍କର ଅପନେଇଥିଲେ ଆଫ୍ଟର ୟୋର୍ ଇନ୍ ୟୋର୍ ସାଉଥ୍ ଆଫ୍ରିକା ଠିକ୍ ତ ଏଇଠି ଆମକୁ ଦେଖିବାକୁ ମିଳିବ ଫାଉଣ୍ଡେସନ୍ ଅଫ୍ ୟର୍ ଇଣ୍ଡିଆନ୍ ଓପିନିଅନ୍ ମାଗାଜିନ୍ ଆଣ୍ଡ ୟର୍ ଫୋଏନିକ୍ସ ଫାର୍ମ ଆଟ୍ ୟୋର୍ ଫୋଏନିକ୍ସ ନିୟର୍ ଦୁର୍ବାନ 1904 ଏଷ୍ଟାବ୍ଲିଶ୍ ଆପଣଙ୍କୁ ହୁଏ ପରବର୍ତ୍ତୀ ଅବସ୍ଥାରେ 1906 ଫାଷ୍ଟ ସିଭିଲ୍ ଡିସୋବିଡିଏନ୍ସ ମୁମେଣ୍ଟ ଦ୍ୟାଟ୍ ଇଜ୍ ସତ୍ୟାଗ୍ରହ ଏଗେନ୍ଷ୍ଟ ଏସିଆଟିକ୍ ଅର୍ଡିନାନ୍ସ ଇନ୍ ଟ୍ରାନ୍ସଭାଲ୍ରେ ସେ ଆପଣଙ୍କ ଷ୍ଟାର୍ଟ କରନ୍ତି ଯେଉଁଟାକି ଟ୍ରାନ୍ସଭାଲ୍ ମୁମେଣ୍ଟ ନାମରେ ଆପଣଙ୍କ ବହୁତ ଫେମସ୍ ଆପଣଙ୍କର ତ ଏଇଠି ଆକ୍ଚୁଆଲି କ'ଣ କରିଥିଲେ ନା ଗାନ୍ଧୀ ଆପଣଙ୍କର ମାସ୍ମାନଙ୍କୁ ଆପଣଙ୍କର ଏକଜୁଟ୍ କରିପାରିଥିଲେ ବୁଝିପାରିଲେ ମାସ୍ ବେସ୍ଡ ମୁମେଣ୍ଟ ଆପଣଙ୍କୁ ହେଇପାରିଥିଲା ଯେଉଁଥିପାଇଁ ଗାନ୍ଧୀ କାଫି ଆପଣଙ୍କୁ ସକ୍ସେସଫୁଲ୍ ଆପଣଙ୍କୁ ରହିଥିଲେ
ତ ଇଣ୍ଡିଆନ୍ସ ମାନେ ଏଇଠାକୁ ମଧ୍ୟ ସପୋର୍ଟ ଆପଣ କରନ୍ତି ଏବଂ ଟ୍ରାନ୍ସବାଲ ଇମିଗ୍ରେସନ୍ ଆକ୍ଟ ନାଁରେ ଆପଣମାନେ ସମସ୍ତେ ପଢ଼ିଥିବେ, ଚାପ୍ଟର ଆପଣଙ୍କର ରହିଥିବ, ଆପଣ ପଢ଼ିଥିବେ ସମସ୍ତେ। ତ ଏଇଟା ଆପଣଙ୍କର ଆକ୍ଚୁଆଲି କ'ଣ ହୁଏ ନା, ମାନେ ସେମାନଙ୍କର ଯେଉଁ ପୋଲ୍ ଟ୍ୟାକ୍ସ ଆପଣଙ୍କର ଆକ୍ଚୁଆଲି ଇମ୍ପୋଜ୍ ଆପଣଙ୍କ କରାହଉଥିଲା, ତାକୁ ଆପଣଙ୍କ ସେମାନେ ଡିମାଣ୍ଡ କରନ୍ତି ତାକୁ ଆବୋଲିସନ୍ ଆପଣଙ୍କ କରିବା ପାଇଁ, ରାଇଟ୍। ଏବଂ ତ ସେତେବେଳେ ଆପଣ କ'ଣ ହଉଥିଲା ନା, ଯେଉଁ ସବୁ ବାହାଘର ଆପଣଙ୍କ ହଉଥିଲା, ଯଦି ଆପଣଙ୍କ ଖ୍ରୀଷ୍ଟିଆନ ରିଚୁଆଲ୍ସ ହିସାବରେ ଯଦି ବାହାଘର ଆପଣଙ୍କ ହେଇନି ତାହେଲେ ତାକୁ ଆପଣଙ୍କ ଖାରଜ ଆପଣଙ୍କ କରାଯାଉଥିଲା। ମାନେ ଯଦି ଆପଣଙ୍କ ମ୍ୟାରେଜ୍ଟା ରେଜିଷ୍ଟର ଆପଣଙ୍କ ହେଇନି କୋର୍ଟରେ ତାହେଲେ କ'ଣ ହଉଥିଲା ନା, ତାକୁ ଖାରଜ ହଉଥିଲା। ସୋ ଏଇଟା ଗୋଟେ ଆପଣଙ୍କ ଓମେନ୍ମାନଙ୍କ ପାଇଁ ଗୋଟେ ଇନ୍ସଲ୍ଟ ଆପଣଙ୍କ ରହିଥିଲା, ଯେଉଁଥିପାଇଁ କି କାଫି ଆପଣଙ୍କର ଲୋକ ସପୋର୍ଟ ଆପଣ କରିଥିଲେ, ଟ୍ରାନ୍ସବାଲ୍ ଇମିଗ୍ରେସନ୍ ଆକ୍ଟକୁ ଆପଣଙ୍କ ପ୍ରୋଟେଷ୍ଟ ଆପଣ କରିଥିଲେ, ଠିକ୍ ଅଛି। ମାନେ ଗାନ୍ଧୀଙ୍କୁ ସପୋର୍ଟ କରିଥିଲେ ଏବଂ ଯେଉଁ ଟ୍ରାନ୍ସବାଲ୍ ଇମିଗ୍ରେସନ୍ ଆକ୍ଟ ଆପଣଙ୍କୁ ଆସିଥିଲା ତାକୁ ଆପଣଙ୍କର ମାନେ ଅପୋଜ୍ ଆପଣ କରିଥିଲେ, ଠିକ୍। ତ ସେତେବେଳେ ଆପଣଙ୍କର ବହୁତ ଇସ୍ୟୁସ୍ ଆପଣ ଜାଣିଥିଲା, ଯେଉଁଥିପାଇଁ କି ଗାନ୍ଧୀ ଆପଣଙ୍କ କାଫି ଆପଣ ଫେମସ୍ ଏବଂ ପପୁଲାର ଆପଣ ହେଇପାରିଥିଲେ। ଦେନ୍ 1907 ସତ୍ୟାଗ୍ରହ ଏଗେନ୍ସ ଦ କମ୍ପଲସରି ରେଜିଷ୍ଟ୍ରେସନ୍ ପାସେସ୍ ଫର୍ ରେସିଷ୍ଟାନ୍ସ ଦ ବ୍ଲାକ୍ ଆକ୍ଟ ଇନ୍ ଟ୍ରାନ୍ସବାଲ୍, ଆମେ ମୁଁ କହିଲି ଆପଣଙ୍କୁ। ତ ଦେନ୍ 1908 ଟ୍ରାଏଲ୍ ଆଣ୍ଡ ଇମ୍ପ୍ରିଜନମେଣ୍ଟ, ତାଙ୍କୁ ଆପଣଙ୍କ ଫାର୍ଷ୍ଟ ଟାଇମ୍ ପାଇଁ ଗାନ୍ଧୀଙ୍କୁ ଆପଣ ଜେଲ୍ ଆପଣଙ୍କୁ ହୁଏ, ମନେ ରଖିଥାନ୍ତୁ ଗାନ୍ଧୀ ଆପଣଙ୍କ ଫାର୍ଷ୍ଟ ଟାଇମ୍ ଜେଲ୍ ଆପଣଙ୍କ ହୁଅନ୍ତି ସାଉଥ୍ ଆଫ୍ରିକାରେ। ସୋ ସେମାନେ ତାଙ୍କୁ ଜୋନ୍ସବର୍ଗ ଜେଲ୍ରେ ତାଙ୍କୁ ଆପଣଙ୍କର ମାନେ ତାଙ୍କୁ ବନ୍ଦୀ କରାଯାଏ, ଯେହେତୁ ସେ ଆପଣଙ୍କର ବ୍ରିଟିଶରଙ୍କର ଯେଉଁ ରୁଲ୍ ଥିଲା, ଯେଉଁ ଆପଣଙ୍କର ସାଉଥ୍ ଆଫ୍ରିକାରେ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଗେନ୍ଷ୍ଟ ଯେହେତୁ ସେ ଆପଣ ଯାଇଥିଲେ, ସେଥିପାଇଁ ତାଙ୍କୁ କ'ଣ କରାଯାଏ ନା, ତାଙ୍କୁ ଆପଣଙ୍କୁ ଜେଲ୍ରେ ତାଙ୍କୁ ଜେଲ୍ କରାଦିଆଯାଏ, ଓକେ। ପ୍ଲସ୍ ତାଙ୍କର ଆଉ କିଛି ସହଚାରୀମାନେ ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ ତାଙ୍କୁ ମଧ୍ୟ ଆପଣଙ୍କୁ ଜେଲ୍ ଆପଣଙ୍କୁ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ନେଗୋସିଏସନ୍ ଆପଣଙ୍କୁ ହୁଏ, ଯେଉଁଥିରେ ଆପଣଙ୍କର ଯେଉଁ ଆମର ଲର୍ଡ଼ ହାର୍ଡ଼ିଙ୍ଗ ଆପଣ ରହିଲେ, ଦେନ୍ ଆପଣ ଜେନେରାଲ୍ ସ୍ମୁଟ୍ ରହିଲେ, ଏମାନେ ସବୁ ଆପଣଙ୍କ ନେଗୋସିଏସନ୍ ଆପଣଙ୍କୁ କରନ୍ତି ଏବଂ ଗାନ୍ଧୀଙ୍କୁ ଆପଣଙ୍କୁ ରିଲିଜ୍ ଆପଣଙ୍କର ମଧ୍ୟ କରାଯାଏ, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର 1908-1910 ଆପଣଙ୍କର ଫାଉଣ୍ଡେସନ୍ ଫର୍ ଟଲ୍ଷ୍ଟୟ ଫର୍ମ ନିୟର୍ ୟୋର୍ ଜୋନ୍ସବର୍ଗ, ଜୋନ୍ସବର୍ଗରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହୁଏ ଟଲ୍ଷ୍ଟୟ ଫର୍ମ, ଆପଣଙ୍କର ମନେ ରଖିଥିବେ। 1914 ଆପଣଙ୍କର କ'ଣ ହୁଏ ନା, ଆୱାର୍ଡେଡ୍ ୟୋର୍ କେସରୀ ହିନ୍ ଫର୍ ରେଜିଙ୍ଗ୍ ଆନ୍ ଇଣ୍ଡିଆନ୍ ଆମ୍ବୁଲାନ୍ସ କୋର୍ ଡ୍ୟୁରିଂ ୟର୍ ବୋୟର୍ ୱାର୍। ସେଇ ସମୟରେ ବୋୟର୍ ୱାର୍ ଆପଣଙ୍କୁ ଚାଲିଥାଏ। ତ 1914 ତାଙ୍କୁ ଆପଣଙ୍କର କେସରୀ ହିନ୍ଦର ଟାଇଟଲ୍ ଆପଣଙ୍କୁ ଦିଆଯାଏ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଜାଲିଆଁବାଲା ବାଗ ଯେତେବେଳେ ମାସାକର ଆପଣଙ୍କୁ ହବ, ସେ ତାକୁ ଗିଭ୍ ଅପ୍ କରିବେ। ରବୀନ୍ଦ୍ର ଟାଗୋର ତାଙ୍କ ନାଇଟହୁଡ଼୍ର ଟାଇଟଲ୍ ଗିଭ୍ ଅପ୍ କରିଦେବେ, ଆଣ୍ଡ ଆମର ଗାନ୍ଧିଜୀ ଆପଣଙ୍କ କେସରୀ ହିନ୍ଦର ଟାଇଟଲ୍ ଆପଣ ଗିଭ୍ ଅପ୍ କରିବେ, ବୁଝିପାରିଲେ। ଦେନ୍ ହେଉଛି ଆପଣ 1915, ଇଟ୍ ୱାଜ୍ ଦ ଟାଇମ୍ ଯେତେବେଳେ ଯେତେବେଳେ ଜାନୁଆରୀ 1915 ଯେତେବେଳେ ଗାନ୍ଧୀ ଆପଣଙ୍କର ଏଣ୍ଟର ଆପଣ କରିବେ ଇଣ୍ଡିଆକୁ, ରାଇଟ୍। 9 January 1915 ତ ରିଅଲ୍ ହିରୋ ଆପଣଙ୍କର ବର୍ତ୍ତମାନ ଗାନ୍ଧୀକି ଆପଣଙ୍କର ଏଣ୍ଟ୍ରି ଆପଣଙ୍କର କରିବେ ଇଣ୍ଡିଆକୁ। ତ ଇଣ୍ଡିଆକୁ ଯେତେବେଳେ ସେ ଏଣ୍ଟ୍ରି କରୁଥିବେ ସେତେବେଳେ ହୋମ୍ ରୁଲ୍ ମୁଭମେଣ୍ଟ ଆପଣଙ୍କ ଚାଲୁଥିବ। ତ ଗାନ୍ଧୀ ଆପଣ କ'ଣ କରିବେ ନା, ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟକୁ ଆପଣଙ୍କ କମ୍ପ୍ଲିଟଲି ରିଜେକ୍ଟ କରିବେ, ଗାନ୍ଧୀ ସପୋର୍ଟ କରୁନଥିବେ। ସେଥିପାଇଁ କି ଗାନ୍ଧୀ ଇନ୍ଷ୍ଟେଡ୍ ଅଫ୍ ଜଏନିଂ ୟର୍ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ହୁଇଚ୍ ୱାଜ୍ ପ୍ରିଭାଲେଣ୍ଟ ଇନ୍ ୟୋର୍ ଇଣ୍ଡିଆ ଆଟ୍ ଦ୍ୟାଟ୍ ଟାଇମ୍, ସୋ ଗାନ୍ଧୀ ଆପଣଙ୍କର ତାକୁ ରିଜେକ୍ଟ କରିବେ ଏବଂ ଗାନ୍ଧୀ କହିବେ ଇଟ୍ ଇଜ୍ ନଟ୍ ଦ ବେଷ୍ଟ ଟାଇମ୍ ଟୁ ଏଜିଟେଟ୍ ଫର୍ ୟର୍ ହୋମ୍ ରୁଲ୍, ରାଇଟ୍, ବିକଜ୍ ସେମାନେ ଆପଣଙ୍କର ବର୍ତ୍ତମାନ ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ଆପଣଙ୍କର ଏଇଟା, ରାଇଟ୍। ସୋ 1914-1918, ରାଇଟ୍। ତ ଆମେ ଇଟ୍ ଇଜ୍ ଆକ୍ଚୁଆଲି ନଟ୍ ଦ ରାଇଟ୍ ଟାଇମ୍ ଟୁ ଏଜିଟେଟ୍ ଏଗେନ୍ଷ୍ଟ ୟୋର୍ ଇଣ୍ଡିଆ, ଏଗେନ୍ଷ୍ଟ ୟୋର୍ ବ୍ରିଟିଶର୍ସ। ତ ସେଥିପାଇଁ କି ଗାନ୍ଧୀ ଆପଣଙ୍କ ଗାନ୍ଧୀ ଠିକ୍ ଲାଗିବନି ଏବଂ ଗାନ୍ଧୀ ତାଙ୍କ ସହଯୋଗ ଆପଣଙ୍କ କରିବେ ନାହିଁ। ତ ସେ କ'ଣ କରିବେ ନା, ଆଗ ଆପଣଙ୍କ ରିଜନାଲ୍ ଇସ୍ୟୁସ୍କୁ ରିଜଲ୍ଭ କରିବାକୁ ଟ୍ରାଏ କରିବେ। ସେଥିପାଇଁ କି ସେ ଚମ୍ପାରନ୍ ଆଗ ଯିବେ, ତାପରେ ଅହମ୍ମଦାବାଦ ଯିବେ, ତାପରେ ଖେଦା ମିଲ୍ ଷ୍ଟ୍ରାଇକ୍ ଆପଣଙ୍କ ହବ, ଖେଦା ଷ୍ଟ୍ରାଇକ୍ ହବ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଆପଣଙ୍କ ହବ, ରାଇଟ୍। ତା ପୂର୍ବରୁ ଆପଣ ଚମ୍ପାରନ୍ ଆପଣ ହେଇଥିବେ, ମନେ ରଖିଥିବେ କେକ୍ ଇଭେଣ୍ଟ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ଆଜି ମୁଁ ସ୍ଲାଇଡ୍ ଏବଂ ପିପିଟିରେ ନେଉଛି, ସେଥିପାଇଁ ମୁଁ ଲେଖିପାରୁନି ଏଥିରେ, ବଟ୍ ଆପଣମାନେ ବୁଝନ୍ତୁ, ଓକେ। ସୋ ଭଲ ସ୍ଲାଇଡ୍ ଆପଣଙ୍କ ରହିଛି, ଟିକେ ବୁଝନ୍ତୁ ଟେକ୍ନୋଲୋଜି ବେସ୍ଡ଼ରେ। ସମସ୍ତେ ଅଛନ୍ତି, ଯେଉଁମାନେ ଆପଣ ଅଛନ୍ତି ଟିକେ ଆପଣ ଗୁଡ୍ ମର୍ଣ୍ଣିଂ ଟିକେ ହାଏ ହ୍ୟାଲୋ ହାଏ ଟିକେ ଲେଖିଦିଅନ୍ତୁ। ହ୍ୟାଲୋ ଉର୍ମିଲା ଦେବସ୍ମିତା ଶ୍ରବଣ, ଯେଉଁମାନେ ସମସ୍ତେ ଦେଖୁଛନ୍ତି ସମସ୍ତେ ଟିକେ ରେସ୍ପନ୍ସ ଆପଣ ଦିଅନ୍ତୁ। ଦୋଜ୍ ଆର୍ ପ୍ରେଜେଣ୍ଟ ପ୍ଲିଜ୍ ଟାଇପ୍ ପି। ସୋ ଏଇଠି ଆପଣ କ'ଣ ହୁଏ ନା, ଆପଣଙ୍କ ଫାର୍ଷ୍ଟ ଟାଇମ୍ ପାଇଁ ଚମ୍ପାରନ୍ ସତ୍ୟାଗ୍ରହ ଆପଣଙ୍କ ଷ୍ଟାର୍ଟ ହୁଏ। ସୋ ରାଜକୁମାର ଶୁକ୍ଲା ଆପଣ ଥାନ୍ତି, ଗାନ୍ଧୀଙ୍କୁ ଆପଣ ରିକ୍ୱେଷ୍ଟ କରନ୍ତି ଏବଂ ଚମ୍ପାରନ୍ ସତ୍ୟାଗ୍ରହ ଆପଣଙ୍କ ଷ୍ଟାର୍ଟ ହୁଏ, ଓକେ। ସୋ ଦ୍ୟାଟ୍ ଇଜ୍ ୟୋର୍ ମନେ ରଖିଥିବେ, ଇଏ ହେଉଛି ତିନି କଥିଆ ସିଷ୍ଟମ୍ ଉପରେ ଇଣ୍ଡିଗୋ ପିଜାନ୍ସକୁ ସପୋର୍ଟ କରିବା ପାଇଁ ଗାନ୍ଧୀ ଆପଣଙ୍କର ତିନି କଥିଆ ସିଷ୍ଟମ୍, ଆପଣଙ୍କର ତିନି କଥିଆ ସିଷ୍ଟମ୍ ଏଗେନ୍ଷ୍ଟରେ ଗାନ୍ଧୀ ଆପଣଙ୍କର ମାନେ ରିଭୋଲ୍ଟ କରନ୍ତି ଏବଂ ଗାନ୍ଧୀକି ମଧ୍ୟ ସକ୍ସେସ୍ ଆପଣଙ୍କୁ ମିଳେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ରାଜେନ୍ଦ୍ର ପ୍ରସାଦ, ମହାଦେବ ଦିଶା ଏମାନେ ମଧ୍ୟ ଆପଣଙ୍କ ଜଏନ୍ ଆପଣ କରନ୍ତି। ତ କାଫି ସକ୍ସେସ୍ଫୁଲ୍ ଆପଣଙ୍କୁ ହୁଏ। ପରବର୍ତ୍ତୀ ଅବସ୍ଥାରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଆପଣଙ୍କୁ ହୁଏ, ଦ୍ୟାଟ୍ ଇଜ୍ 1918 ଯେଉଁଠିକି ଗାନ୍ଧୀ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଇମ୍ପୋଜ୍ ଆପଣ କରିଥିବେ। ଚମ୍ପାରନ୍ ହେଉଛି ଆପଣଙ୍କ ଫାର୍ଷ୍ଟ ସିଭିଲ୍ ଡିସିସନ୍ ମୁଭମେଣ୍ଟ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଉଛି ଆପଣଙ୍କ ଫାର୍ଷ୍ଟ ହଙ୍ଗର ଷ୍ଟ୍ରାଇକ୍, ଦ୍ୟାଟ୍ ୟୁ ନିଡ୍ ଟୁ ରିମେମ୍ବର। ସେତେବେଳେ ଆପଣଙ୍କ ୟା ହ୍ୟାଲୋ ଦେବସ୍ମିତା, ସୁଚିତ୍ରା, ଶ୍ରବଣ, ବୁବି, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କ ଭିତରେ କିଏ ନୂଆ କି, ଏନିୱାନ୍ ଆଟେଣ୍ଡିଂ ଦିସ୍ କ୍ଲାସ୍ ଫର୍ ଦ ଫାର୍ଷ୍ଟ ଟାଇମ୍? ଆଜି ମୋର ସ୍ଲାଇଡ୍ ମୋର ମାନେ ପେନ୍ଟା ମୁଁ ଲେଖିପାରୁନି ଏଥିରେ, ବାକି ସମସ୍ତେ ବୁଝିପାରୁଛନ୍ତି, ରାଇଟ୍? ସମସ୍ତେ ସବୁ ଜିନିଷ ବୁଝିପାରୁଛନ୍ତି ତ? ଦେନ୍ ହେଉଛି ଆପଣଙ୍କର ଗାନ୍ଧୀ ଆପଣଙ୍କ କ'ଣ କରନ୍ତି ନା, ଆପଣଙ୍କ ଚମ୍ପାରନ୍ କ୍ୟାମ୍ପେନ୍ ଆପଣଙ୍କ ଷ୍ଟାର୍ଟ କରନ୍ତି। ସେ ତିନି କଥା ସିଷ୍ଟମ୍ ଆପଣଙ୍କର, ଇଟ୍ ଇଜ୍ ଦ ଫାର୍ଷ୍ଟ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଦ୍ୟାଟ୍ ୟୁ ନିଡ୍ ଟୁ ରିମେମ୍ବର। ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀ କ'ଣ କରନ୍ତି ନା, ଆପଣଙ୍କ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918 ଦ୍ୟାଟ୍ ଇଜ୍ ଅର୍ ଫାର୍ଷ୍ଟ ହଙ୍ଗର ମିଲ୍ ଷ୍ଟ୍ରାଇକ୍ରେ ସେ ଆପଣଙ୍କ ଜଏନ୍ କରନ୍ତି ଏବଂ ୱାର୍କର୍ସ ମାନେ ଡିମାଣ୍ଡ କରନ୍ତି ଯେ ତାଙ୍କର ୱେଜ୍ ଆପଣଙ୍କ 50% ଆପଣ ବଢ଼ାଯାଉ, ପ୍ଲସ୍ ଗୋଟେ ପ୍ଲେଗ୍ ବୋନସ୍ ଆପଣଙ୍କୁ ମିଳୁ। ତ ସେତେବେଳେ ୱାର୍କ ଟାଇମ୍ ଇନ୍ଫ୍ଲେସନ୍ ଆପଣ ଚାଲିଥାଏ, ତ ସେମାନେ ମିଲ୍ ଓନର୍ସ ମାନେ କିନ୍ତୁ ରାଜି ହୁଅନ୍ତି ଯେ ଆପଣଙ୍କୁ 20% ୱେଜ୍ ହାଇକ୍ ଦେବା ପାଇଁ, ଠିକ୍ ଅଛି। ତ ଏମିତି ଆପଣଙ୍କର ସମଝୋତାରେ ଭିଡ଼ା ଓଟର
ଗାନ୍ଧୀ ଆପଣଙ୍କର ହଙ୍ଗର ଷ୍ଟ୍ରାଇକ୍ ଆପଣଙ୍କ ଏଠି ଇମ୍ପୋଜ୍ କରନ୍ତି ଏବଂ ଆପଣଙ୍କ ଏଠି ମଧ୍ୟ ଆପଣଙ୍କୁ ସକ୍ସେସ୍ ଆପଣଙ୍କ ହୁଅନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖି ନିଅନ୍ତୁ ଖେଦା ଇନ୍ ମାର୍ଚ୍ଚ 1918 ଗାନ୍ଧୀ ୱାର୍କ ଫର୍ ଦ ପିଜନ୍ ଫେଲିୟର ଖେଦା ଇନ୍ ଗୁଜରାଟ ଏଇଠି ଲେଖିଛି ରାଇଟ୍। ସୋ ଗାନ୍ଧୀ ଆପଣଙ୍କର ଖେଦା ସତ୍ୟାଗ୍ରହରେ ମଧ୍ୟ ଇନ୍ଭଲ୍ଭ ଆପଣଙ୍କ ହୁଅନ୍ତି। ସେତେବେଳେ ଗୁଜରାଟ ଆପଣଙ୍କର ମରୁଡ଼ି ପଡ଼ିଯାଇଥାଏ, ଡ୍ରଟ୍ ଆପଣଙ୍କୁ ପଡ଼ିଯାଇଥାଏ। ତ ଗାନ୍ଧୀ କ'ଣ କରନ୍ତି ନା ଆପଣଙ୍କର ଯେଉଁ ସବୁ କ୍ରପ୍ସ ଆପଣଙ୍କ ଫେଲିୟର ଆପଣଙ୍କ ହେଇଥିଲା ସେଇଥିରେ ଗାନ୍ଧୀ ଆପଣଙ୍କର ସପୋର୍ଟ ତାଙ୍କୁ କରନ୍ତି। ତ ଏଇଠି ଆପଣଙ୍କର କ'ଣ ହୁଏ ନା ଆପଣଙ୍କ ଯେଉଁ ଗୁଜରାଟ ସଭା ଆପଣଙ୍କ ରହିଥିଲା ସେମାନେ ଆପଣ ଗାନ୍ଧୀଙ୍କୁ ଆପଣ ଡାକନ୍ତି। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ, ଦିସ୍ ଏଇ ଯେଉଁ ଖେଦା ସତ୍ୟାଗ୍ରହ ହେଇଥିଲା ଏଥିରେ ଇମ୍ପୋର୍ଟାଣ୍ଟ ଲିଡର୍ସ ଆପଣ ଗାନ୍ଧୀ ନଥିଲେ, ବରଂ ସର୍ଦ୍ଦାର ପଟେଲ ଥିଲେ, ମୋହନଲାଲ ପାଣ୍ଡିଆ ଥିଲେ, ରାଇଟ୍, ରବିଶଙ୍କର ବ୍ୟାସ ଥିଲେ, ଏମାନେ ହେଉଛନ୍ତି ସବୁ ଇମ୍ପୋର୍ଟାଣ୍ଟ ଲିଡରସିପ୍ଙ୍କ ଅଣ୍ଡରରେ ଇଏ ଖେଦା ମୁମେଣ୍ଟ ଆପଣ ହେଇଥିଲା। ଗାନ୍ଧୀ କେବଳ ଟର୍ଚ୍ଚ ଦେଖେଇଥିଲେ, ସୋ ଗାନ୍ଧୀ ଆକ୍ଟେଡ୍ ଆଜ୍ ଓନ୍ଲି ୟର୍ ଫିଲୋସଫିକାଲ ଲିଡର ଅର୍ ୟର୍ ସ୍ପିରିଚୁଆଲ ଲିଡର ଦାଟ୍ ୟୁ ନିଡ୍ ଟୁ ରିମେମ୍ବର ଫାଇନ୍। ସେଥିପାଇଁକି ଗାନ୍ଧୀଙ୍କ ନାଁ ମଧ୍ୟ ଖେଦା ମୁମେଣ୍ଟ ଆପଣଙ୍କୁ ଯୋଡ଼ାଯାଏ। ପରବର୍ତ୍ତୀ ଅବସ୍ଥାରେ 1919ରେ ଗାନ୍ଧୀ ଆପଣଙ୍କ କ'ଣ କରନ୍ତି ନା ସତ୍ୟାଗ୍ରହ, ଓକେ, ଗାନ୍ଧୀ ଗେଭ୍ ଏ କଲ୍ ଫର୍ ସତ୍ୟାଗ୍ରହ ଆକ୍ଟ ଏଗେନ୍ଷ୍ଟ ଦ ରୟାଲ ଆଟାକ୍ ଅନ୍ April 6, 1919 ଆଣ୍ଡ ଟୁକ୍ ଦ କମାଣ୍ଡ ଅଫ୍ ଦ ନ୍ୟାସନାଲିଷ୍ଟ ମୁଭମେଣ୍ଟ ଫର୍ ଦ ଫାର୍ଷ୍ଟ ଟାଇମ୍। ତ ଗାନ୍ଧୀ ଆପଣଙ୍କ ଫାର୍ଷ୍ଟ ଟାଇମ୍ ପାଇଁ ସେତେବେଳେ ଆପଣ କ'ଣ ହୁଏ ନା ଜଲିଆଁବାଲା ବାଗ ମାସାକର ଆପଣଙ୍କ ହେଇଥାଏ। ସୋ ଭାରି ବର୍ବର କାଣ୍ଡ ଆମେ ଆପଣ କହିପାରିବା, ଇଟ୍ ଇଜ୍ ଆକ୍ଚୁଆଲି ରିଲେଟେଡ୍ ୱିଥ୍ ରୟାଲ ଆଟାକ୍। ରୟାଲ ଆଟାକ୍ ଆପଣଙ୍କ କ'ଣ ନା ଆମର ଯେଉଁ ରୟାଲ ଆଟ୍ କମିଶନ ଏଷ୍ଟାବ୍ଲିଶ୍ ହେଇଥିଲା ସାର୍ ସିଡ୍ନୀ ରୟାଲ ଆଟ୍ଙ୍କ ଅଣ୍ଡରରେ, ତ ସେଥିରେ ସେମାନେ କାହାକୁ ବି ଇମ୍ପ୍ରିଜନ୍ କରିପାରିବେ ୱିଦାଉଟ୍ ହାଭିଙ୍ଗ ଏନି ଟ୍ରାଏଲ୍ ଫର୍ 2 ୟର୍ସ, 2 ବର୍ଷ ପାଇଁ କାହାକୁ ବି ସେମାନେ ଆପଣ ଆରେଷ୍ଟ କରିପାରିବେ ଇନ୍ ଦ ମାନେ ସେମାନେ ସେଡିସିୟସ୍ କନ୍ସ୍ପିରେସି କେସ୍ରେ ଆପଣ ଆରେଷ୍ଟ କରିପାରିବେ, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ କିଛି ଚକ୍ରାନ୍ତ ଚଲାଉଛନ୍ତି। ତ ସେଥିପାଇଁକି ଆପଣଙ୍କୁ ଆରେଷ୍ଟ କରାଯାଇପାରିବ, ଯେଉଁଟାକୁ ରୟାଲ ଆଟାକ୍କୁ ଆମେ ଆପଣ କ'ଣ କହୁଛେ ନା ବ୍ଲାକ୍ ଆକ୍ଟ ବୋଲିକି ଆମେ ଆପଣଙ୍କୁ ଜାଣିଛେ, ବୁଝିପାରୁଛନ୍ତି ସମସ୍ତେ। ତ ଏଇଠି ଆପଣଙ୍କ କ'ଣ ହେଲା ନା ଆପଣଙ୍କର ଗାନ୍ଧୀ ଯେଉଁ ଆପଣଙ୍କର ତାକୁ ଆମେ ବ୍ଲାକ୍ ଆକ୍ଟ ବୋଲି କହୁଛେ। ତ ଏଇଠି କ'ଣ ହେଲା ନା ସେମାନେ ଯେଉଁ ସବୁ ରୁଲ୍ ଆପଣଙ୍କ କରିଥିଲେ ଯେ କେହି ଆପଣଙ୍କ ଏକଜୁଟ୍ ହେଇପାରିବନି, ହଡ଼ତାଲ କରିପାରିବନି, ଷ୍ଟ୍ରାଇକ୍ କରିପାରିବନି, ଏମିତି ଭେରିୟସ୍ ଭେରିୟସ୍ ରୁଲ୍ ଆପଣଙ୍କୁ ଲଗେଇଥିଲେ। ତ ଅବସ୍ଥା ବହୁତ ଆପଣଙ୍କ ଖରାପ ଆପଣଙ୍କ ହେଇଗଲା, ରାଇଟ୍, ଅବସ୍ଥା ବହୁତ ଭାଓଲେଣ୍ଟ ଆପଣଙ୍କ ହେଲା। ତ ଏମାନେ ଆପଣଙ୍କର କ'ଣ କଲେ ନା ଗୋଟେ ସେତେବେଳେ ବୈଶାଖୀ ସମୟ ଆପଣ ଚାଲିଥାଏ, ବୈଶାଖୀ ମେଳା ଆପଣଙ୍କର ବହୁ ମାତ୍ରାରେ ଆପଣଙ୍କ ଜନସମୂହ ଆପଣଙ୍କ ହୁଏ, ଓକେ। ତ ସେଥିରେ ଆପଣଙ୍କ ଓମେନ୍ ଚିଲ୍ଡ୍ରେନ୍ ସମସ୍ତେ ଆପଣଙ୍କୁ ଯାଇକି ପାର୍ଟିସିପେଟ୍ କରନ୍ତି। ତ ସେହି ସମୟରେ ଜେନେରାଲ ରେଗିନାଲ୍ଡ ଡାୟରଙ୍କୁ ଆପଣଙ୍କର ଆକ୍ଚୁଆଲି କ'ଣ ହୁଏ ନା ତାଙ୍କୁ ରାଇଟ୍ ମିଳିଥିଲା ଯେ ତୁମକୁ ଲ ଆଣ୍ଡ ଅର୍ଡ଼ର ତୁମକୁ ରିଷ୍ଟୋର କରିବାର ଅଛି। ତ ଇଏ କ'ଣ କଲେ, ଶୁଣନ୍ତୁ ଭାଇ ଗପ ଶୁଣନ୍ତୁ, ଜେନେରାଲ ଡାୟର ଆପଣଙ୍କ ଯାଇକି ସେଠି ପହଞ୍ଚିଲେ ଏବଂ ପୁରା ଯେଉଁ ଜାଲିଆଁବାଲା ବାଗ୍ ରହିଥିଲା, ଯେଉଁ ଗାର୍ଡେନ୍ ଦେଇଥିଲା, ତାର ଏକ୍ଜିଟ୍ ପଏଣ୍ଟକୁ ବ୍ଲକ୍ କରିଦେଲେ ଏବଂ ପୁରା ଭାଇ ଫାୟାରିଙ୍ଗ ଆପଣ ଷ୍ଟାର୍ଟ କରିଦେଲେ। ତ ଏଥିରେ ଆପଣଙ୍କ 1000ରୁ ଅଧିକ ଲୋକ ଆପଣଙ୍କ ମରନ୍ତି, ପାଖାପାଖି 1500 ଆପଣଙ୍କ ଆହତ ଆପଣଙ୍କ ହୁଅନ୍ତି, ବୁଝିପାରିଲେ। ତ ଏଇଠି ଗାନ୍ଧୀ ଏବଂ ଆପଣଙ୍କ ରବୀନ୍ଦ୍ରନାଥ ଟାଗୋର ଏମାନେ ତାଙ୍କର ଯେଉଁ ଟାଇଟେଲ ମିଳିଥିଲା, ଯେମିତିକି ଗାନ୍ଧୀଙ୍କୁ କେଶରୀ ହିନ୍ଦର ଟାଇଟେଲ, ରବୀନ୍ଦ୍ରନାଥଙ୍କୁ ନାଇଟହୁଡ଼ ଟାଇଟେଲ, ଏମାନେ ଗିଭ୍ ଅପ୍ କରିଥିଲେ। ୟା ଉପରେ ଓପିସିରେ କ୍ୱେଶ୍ଚିନ୍ ଆସିଛି, ଅଲ୍ ଇଣ୍ଡିଆ ଖିଲାଫତ କନ୍ଫରେନ୍ସ ଇଲେକ୍ଟେଡ୍ ୟୋର ଗାନ୍ଧୀଜୀ ଆଜ୍ ଇଟ୍ସ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଭାବରେ ଅଲ୍ ଇଣ୍ଡିଆ ଖିଲାଫତ କଂଗ୍ରେସ ଆପଣଙ୍କର ଇଲେକ୍ଟ ଆପଣ କରେ। 1920, 1922 ଗାନ୍ଧୀ ଲିଡ୍ସ ଦ ନନ୍ କୋପରେସନ୍ ଆଣ୍ଡ ଖିଲାଫତ ମୁଭମେଣ୍ଟ, ସେତେବେଳେ ନନ୍ କୋପରେସନ୍ ଖିଲାଫତ ମୁଭମେଣ୍ଟ ଆପଣଙ୍କର ତାପରେ ଆପଣଙ୍କ ଷ୍ଟାର୍ଟ ହୁଏ, ଓକେ। ସୋ ଏଇଠି ଆପଣଙ୍କ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ୍ସ ବି ଆପଣ କାଫି ଥାଏ, ବିକଜ୍ ଟର୍କିରେ ସେହି ସମୟରେ ତାଙ୍କର ଯେଉଁ ଖଲିଫା, ଯେଉଁ ମେନ୍ ସ୍ପିରିଚୁଆଲ ଲିଡର ଥିଲେ, ତାଙ୍କୁ ଆପଣଙ୍କର ସେ ବାହାର କରିଦିଅନ୍ତି, ରାଇଟ୍, ତାଙ୍କୁ ବାହାର କରାଯାଏ, ସେଥିପାଇଁ କି ମୁସଲିମ୍ସମାନେ କାଫି ପ୍ରୋଟେଷ୍ଟ କରନ୍ତି ଆଣ୍ଡ ଗାନ୍ଧୀ ଆପଣଙ୍କ ସପୋର୍ଟ ମଧ୍ୟ ଆପଣ କରନ୍ତି। ତ ଅଲ୍ ଇଣ୍ଡିଆ ଖିଲାଫତ କନ୍ଫରେନ୍ସ ଆପଣଙ୍କୁ 1919 ହୁଏ, 1919 ଆପଣଙ୍କୁ ହୁଏ, ଦାଟ୍ ୟୁ ନିଡ୍ ଟୁ ରିମେମ୍ବର, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି। ସୋ ନନ୍ କୋପରେସନ୍ ମୁଭମେଣ୍ଟ ୱାଜ୍ ଦ ଫାର୍ଷ୍ଟ ମାସ୍ ବେସ୍ଡ ପଲିଟିକ୍ସ ଅଣ୍ଡର ୟୋର ଗାନ୍ଧୀଜୀ ଆମେ ଆପଣ କହିପାରିବା। ଦେନ୍ 1925-27 ଗାନ୍ଧୀ ଆପଣଙ୍କ ଆକ୍ଟିଭ୍ ପଲିଟିକ୍ସରୁ ଟିକେ ରିଟାୟାର ଆପଣଙ୍କ ନିଅନ୍ତି, ଓକେ, କାରଣ ସେତେବେଳେ ଆପଣଙ୍କ କ'ଣ ହୁଏ ସେହି ସିଚୁଏସନ୍ରେ ଗାନ୍ଧୀଙ୍କୁ ଯେତେବେଳେ ଆପଣଙ୍କ ଆରେଷ୍ଟ ଆପଣଙ୍କ କରାଯାଏ, ଓକେ, ଗାନ୍ଧୀଙ୍କୁ ଯେତେବେଳେ ଆପଣଙ୍କ ଆରେଷ୍ଟ ଆପଣଙ୍କ କରାଯାଏ, ତ ତାପରେ କ'ଣ ହୁଏ ନା ଗୋଟେ ଆପଣଙ୍କର ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଗୋଟେ ଆପଣ କ୍ରିଏଟ୍ ହୁଏ ବା ଗୋଟେ ଲିଡରଲେସ୍ ମୁଭମେଣ୍ଟ ଆପଣଙ୍କୁ ଆମେ କହିପାରିବା। ତ ସେହି ସମୟରେ ଗାନ୍ଧୀ ଆପଣଙ୍କର ଟିକେ ପଲିଟିକ୍ସରୁ ଏଗେନ୍ ଆପଣଙ୍କ ବିଦାୟ ଆପଣ ନିଅନ୍ତି 1925-27, ଯେଉଁଥିରେ କି କଂଗ୍ରେସର ସେ କିଛି କନଷ୍ଟ୍ରକ୍ଟିଭ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଆପଣ ରହନ୍ତି, ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀ ଆପଣଙ୍କ ସିଭିଲ୍ ଡିସୋବିଡେନ୍ସ ମୁଭମେଣ୍ଟକୁ ଆପଣ ଲଞ୍ଚ କରନ୍ତି। ସୋ ଦିସ୍ ୱାଜ୍ ଦ ଟାଇମ୍ ଯେଉଁଥିରେ କି ଆପଣ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ ଆପଣ ଚାଲିଥାଏ ଏବଂ ଆପଣ ଜାଣିଥିବେ ଗାନ୍ଧୀ କେବଳ ହିଁ କେବଳ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ ଆପଣ ଆଟେଣ୍ଡ କରିଥିଲେ, ସେଇଟା ବି ସକ୍ସେସଫୁଲ୍ ହୋଇନଥିଲା ବିକଜ୍ ତାଙ୍କର ବିଆର୍ ଆମ୍ବେଦକର ସହିତ ଆପଣଙ୍କ କନ୍ଫ୍ଲିକ୍ଟ ଆପଣଙ୍କର ହୋଇଥିଲା କି ନାହିଁ। ସୋ ଗାନ୍ଧୀଙ୍କର କନ୍ଫ୍ଲିକ୍ଟ ଆପଣଙ୍କ ବିଆର୍ ଆମ୍ବେଦକରଙ୍କ ସହିତ ଆପଣଙ୍କ ହୋଇଥିଲା। ତ ଗାନ୍ଧୀ ଆପଣଙ୍କ ସିଭିଲ୍ ଡିସୋବିଡେନ୍ସ ମୁଭମେଣ୍ଟ ଆପଣ ଲଞ୍ଚ କରନ୍ତି, ଓକେ। ଆଣ୍ଡ ଯେଉଁ ଚୌରିଚୌରା ଇନ୍ସିଡେଣ୍ଟ ଆପଣଙ୍କର ଯେଉଁଟା ହୋଇଥାଏ, ତ ଗାନ୍ଧୀଙ୍କର ମାନେ କାଫି ଚୌରିଚୌରା ଇନ୍ସିଡେଣ୍ଟ କେବେ ଆପଣଙ୍କ ହୋଇଥାଏ, ଚୌରିଚୌରା ଇନ୍ସିଡେଣ୍ଟ ଏନିୱାନ୍, ଚୌରିଚୌରା ଇନ୍ସିଡେଣ୍ଟ ଦ୍ୟାଟ୍ ଇଜ୍ 1922, ରାଇଟ୍, ଯେଉଁଥିରେ କି ଆପଣଙ୍କ ପୋଲିସକୁ ସେ ଏକାଳିକ ପୁରା ଆପଣଙ୍କୁ ଜଳେଇ ଦେଇଥିଲେ, ରାଇଟ୍, ପୋଲିସ ଷ୍ଟେସନକୁ, ଯେଉଁଥିରେ କି 22ଟା ପୋଲିସମ୍ୟାନ୍ ଆପଣଙ୍କର ଟୋଟାଲି ପୁରା ମାନେ ମୃତ୍ୟୁବରଣ କରିଥିଲେ, ଏନିୱେଜ୍ ସେଥିପାଇଁ ଗାନ୍ଧୀ ଆପଣଙ୍କ ନନ୍ କପରେସନ୍ ମୁଭମେଣ୍ଟ ଆପଣ ହଟେଇ ଦେଇଥିବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗାନ୍ଧୀ ସିଭିଲ୍ ଡିସୋବିଡେନ୍ସ ମୁଭମେଣ୍ଟ ଆପଣ କରିବେ, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ ଆପଣ ହେବ, ସୋ ଗାନ୍ଧୀ ଆପଣ ଆଟେଣ୍ଡ କରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀ ୟୁରିନ୍ ପ୍ୟାକ୍ଟ ଆପଣଙ୍କ ସାଇନ୍ ହେବ, ରାଇଟ୍, ସୋ ଦିସ୍ ଇଜ୍ 5 March 1931, ଯେଉଁଟାକି ଏକ୍ଜାମ୍ରେ ଆମର କ୍ୱେଶ୍ଚିନ୍ ବି ପଚାରିଛି। ତ ଗାନ୍ଧୀ ୱିଲ୍ ଆଟେଣ୍ଡ ୟୁର୍ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ ଇନ୍ ଲଣ୍ଡନ ଏବଂ ଗାନ୍ଧୀ ତାପରେ ଆପଣଙ୍କର ପୁଣି ସେଠି ବି ଆର୍ ଆମ୍ବେଦକର ସହିତ ଆପଣଙ୍କ କନ୍ଫ୍ଲିକ୍ଟ ଆପଣଙ୍କୁ ହୁଏ ଏବଂ ଆଉ ଆପଣଙ୍କର କୌଣସି ବି ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ ଆପଣଙ୍କର ସେ ଆଟେଣ୍ଡ କରନ୍ତି ନାହିଁ। ପରବର୍ତ୍ତୀ ଅବସ୍ଥାରେ 1934-39 ଗାନ୍ଧୀ ଏଗେନ୍ ଆପଣଙ୍କ ଆସନ୍ତି ଏବଂ ଆପଣଙ୍କର ସେବାଗ୍ରାମ ଯେଟିକି ଯେଉଁଟାକି ଆପଣଙ୍କ ବର୍ଦ୍ଧା ଆଶ୍ରମ ସେ ଆପଣଙ୍କର ଏଷ୍ଟାବ୍ଲିଶ୍ ଆପଣ କରନ୍ତି ଆଣ୍ଡ ସେଠିକି ବର୍ଦ୍ଧା ଆଶ୍ରମରେ ସେ କାଫି
तो यही समय कौन हुए ना गांधी आप इंडिविजुअल सत्याग्रह आप लंच आप करते ओके सो गांधी इंडिविजुअल सत्याग्रह आप लंच करते देन हूँ आप क्विट इंडिया मुवमेंट आप 1942 ये ओपीसी क्वेश्चन पचारे डू और डाए रारा आप दिखती सो गांधी यहाँ कौ मुमेंट नाम देते मन रखते क्विट इंडिया मुवमेंट सो इधर फ्री इंडिया और डाए इन द अटेम्प्ट आईदर तुम्हें भाई मैंने इंडिया को भाई स्वाधीनता दि ना भाई तुम्हें भाई से तार कोशिश तुम्हें भाई तुम देह मैंने प्राणत्याग कर सो ये आप मुमेंट ये आप मंत्रा अफ योर क्विट इंडिया मुवमेंट व्विच वज एक्चुअली लेट डाउन बाय योर गांधीजी परवर्त अवस्था 1942-44 गांधी केप्ट इन डिटेनसन आट योर आगा खान पैलेस नियर पुणे जो थे कि गांधी जो कस्तूरबा गांधी जाइए देहांत होता प्राइवेट सेक्रेटरी महादेव देसाई देहांत होता सो दिस वाज द गांधीज लास्ट विजन टर्म देन हूँ आप 1946 डीपली डिस्ट्रेस बाय द थियोरी अफ एयर कम्युनल भावलेंस एज ए रिजल्ट मुस्लिम लीग्स डायरेक्ट एक्शन कॉल गांधी ट्रावेल टू योर नोआखाली एंड लेटर टू योर कलकाता टू डिस्ट्रॉय योर कम्युनल पीस से समय कम्युनल दंगा पसाद आप बहुत चले बिकॉज दिस वाज द टाइम जो थे कि आप पाकिस्तान मुस्लिम लीग मैंने आप पाकिस्तान आप डिमांड करते तो काफी आप भावलेंस रोला एंड गांधी चाहते कि पीस आप डिस्ट्रॉय आप हो देन गांधी डीपली डिस्ट्रेस बाय द माउंटबेटन प्लान एंड योर पार्टीजन प्लान व्हाइल स्टेइंग इन कलकत्ता टू डिस्ट्रॉय योर कम्युनल भावलेंस ऑब्जर्व्स योर कंप्लीट साइलेंस ऑन द डॉन ऑफ योर इंडियाज इंडिपेंडेंस परवर्ती अवस्था आप भारत आप स्वाधीनता जो आप हुए राइट सो अगस्त 15 1947 सो गांधी आप डेली की रिटर्न आप करते माउंटबेटन प्लान हिसाब से पार्टीजन प्लान आप माउंटबेटन आप रेकमेंड आप करते देन हूँ आप देखो ये 1948 दिस इज द इयर एक्चुअली दिस इज एक्चुअली इमोशनल पीरियड वी कैन से दिस इज द लास्ट फेज जो थे कि गांधी को जितेबाला से इवनिंग प्रेयर से फेरती बिर्ला हाउस रू सो गांधी को नाथुराम गडसे हुई इज एक्चुअली एक्टिव मेंबर ऑफ आरएसएस जेहतु गांधी पीस किसी भी करने राजी थे राइट से गांधी चाहते आप पीस शांति आप बजाय रो तो काले आम इंडिया किसी पार्ट आप पाकिस्तान को आप पड़े काले इंडिया किसी पार्ट आप पाकिस्तान को आप पड़े से कि गांधी आप मैंने नथुराम गडसे कौन कले ना गांधी आप मारीदे नथुराम गडसे जदिव इंटेनसन ठीक था बट आप आप्रोच आप भूल था राइट सो ये बड़ लीडर बापू आम कहे सो आपंकर सबुठ प्रिय जिन पैसा नोट भी आप देखुं रईट सब मुंडिया मार्च एंड सब बापू को डाकुचे रईट आम पाक बेसी टू बेसी आसतु बड़ हो आसतु रईट तो आम सब डाकुना तो एनीवेज जोक्स अपार्ट तो ये हूँ आप गांधी की आप मारे ठीक नाला नथुराम गडसे गोटे जदि आक्टिव मेम्बर चढ़ी आरएसएस गोटे बहुत भल लोक थे बट स्टिल आप्रोच आप ठीक नाला व्वल अन इज वे टू द इवनिंग प्रेयर मीटिंग एट बिर्ला हाउस गांधी डेथ आपला ठीक तो ये थी आप गांधी इवेंट्स सो ट्राए करेंगे ये सब इवेंट्स को मन रखा तो आज क्लास आप सेसन रही है इंपोर्टेंट सेसन अन् योर गांधीज अन् योर महात्मा गांधी तो ये गांधी जयंती उपलक्षे तुम भाव आपको हेल्प कर भल लगे समस्त सेसन सो समस्त एंजय कले आम नेक्स्ट सेसन में आपंकर मुझ एम सिक्यूज आप डिस्कसन करी प्लस जब आप प्लस जॉइन करते प्लस भी जाइए मो क्लास देखिपारे जो मैंने अनअकाडेमी को जॉइन करा चाहते मोर प्रोमो कोड हो PURUSETM ओके पुरुषोत्तम इज माय प्रोमो कोड सो यू कैन यूज माय रेफरल कोड यू कैन कम यू कैन जॉइन अनअकाडेमी ओके सो माय रेफरल कोड इज योर PUR ओके सो PURUSETM PURUSETM ओके तो जो मैंने जॉइन करके चाहते हैं अनअकाडेमी आप जॉइन करेंगे मासक मात्र 300 टाँचा एंड योर 500 टाँचा सो आपने आसपारे फाइन विश यू ऑल द बेस्ट माय गॉड ब्लेस यू ऑल लेट्स मीट इन योर नेक्स्ट क्लास थैंक यू गुड बाय हैव ए गुड डे।